ବିଳମ୍ବରେ ହେଲେ ବି ପଦ୍ମ ପୁରସ୍କାର ତ ପାଇଛନ୍ତି, ସ୍ୱୀକୃତି ପାଇଛନ୍ତି। ଯେତେବେଳେ ପ୍ରଥମେ ଏ ଖବର ଆସିଥିଲା ସାର୍, ଆପଣ କେମିତି ଫିଲ୍ କରିଥିଲେ? ପାଞ୍ଚ ବର୍ଷ ତଳେ ଓଡ଼ିଶା ସରକାରଙ୍କର ପରାମର୍ଶ ଉପରେ ତ ନିର୍ଭର କରୁଥିଲେ କେନ୍ଦ୍ର ସରକାର ପଦ୍ମ ପୁରସ୍କାର ଦେବା ପାଇଁ। ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମୋତେ ପଚରାଯାଇଥିଲା, ଆପଣଙ୍କ ନାଁ ଆମେ ପଠେଇବୁ, ଆପଣ ଆପଣଙ୍କ ବାୟୋଡାଟା ଦିଅନ୍ତୁ। ପାଞ୍ଚ ବର୍ଷ ତଳେ ସେତେବେଳେ ମୁଁ ମନା କରିଦେଇଥିଲି ଯେ ଆମେ କୌଣସି ପୁରସ୍କାର ପଛରେ ନାହୁଁ ବା ପୁରସ୍କାର ବି ଆମେ କାମ କରୁନାହୁଁ। ଏଥର ବି ଯଦି ସରକାର ଆମକୁ ପଚାରିଥାନ୍ତେ ତାହେଲେ ଆମେ ମନା କରିଥାନ୍ତୁ। ସାର୍, ଏଇଠି କିନ୍ତୁ ମୋର ଟିକେ ରିଜର୍ଭେସନ୍, ଆପଣ ସିନା ପୁରସ୍କାର ପଛରେ ଯିବେନି, କିନ୍ତୁ ଯଦି ସଫଳତା ପଛରେ ପୁରସ୍କାର ଗୁଡ଼ାଏ ନିଶ୍ଚିତ ସେମାନେ ସେମାନେ ନିଜ ଆଡ଼ୁ ସେମାନେ କରିଥାନ୍ତେ, ଆମକୁ ଯଦି ପଚାରିଥାନ୍ତେ ବି ମନା କରିଥାନ୍ତୁ ଏଥର। ତେଣୁ ଏଥିରେ ଉଲ୍ଲସିତ ହେବାର ନାହିଁ, କିନ୍ତୁ ଏଥିରେ ଗୋଟେ ଅସୁବିଧା ହେଉଛି କ'ଣ, ଆପଣ ଜାଣିଥିବେ ଜାଣିଛନ୍ତି ନା ମୁଁ ଜାଣିନି, ଯେତେବେଳେ ଆପଣ ପୁରସ୍କୃତ ହୁଅନ୍ତି ବା କ'ଣ ଆପଣଙ୍କୁ କ'ଣ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଏ, ଆପଣଙ୍କ ଜଣେ ଅସଲି ବନ୍ଧୁ ସେମାନେ ଖୁବ୍ ଉଲ୍ଲସିତ ହୁଅନ୍ତି, ଆଉ କିଛି ଲୋକ ବହୁତ ଈର୍ଷା ବି କରନ୍ତି, ବୁଝିଲେ ନା? ଆମେ ଅନେକ ସମୟରେ ସେ ଈର୍ଷାର ସରବ୍ୟ ହେଉଛୁ, ଆମେ ସେଟା ଚାହୁଁନୁ, ଆମେ ପ୍ରକୃତ କାହାର ଈର୍ଷାର ସରବ୍ୟ ଈର୍ଷା ହୁଏତ ଆପଣଙ୍କୁ ପ୍ରୋତ୍ସାହନ ବି ଦେଇଥିବ, କିନ୍ତୁ ସେ ଏଥିରେ ଆମର ଲାଭ ଅପେକ୍ଷା କ୍ଷତି ଅଧିକା ବୋଲି ମୁଁ ଭାବେ ଅନେକ ସମୟରେ। ମ୍ୟାଡ଼ାମ୍, ଗୋଟେ ଜିନିଷ, ଏବେ ଯେତେବେଳେ ସ୍ୱୀକୃତି ମିଳିଗଲା ଦାୟିତ୍ୱ ବି ବଢ଼ିଗଲା, କେମିତି ନିଭେଇବେ ଦାୟିତ୍ୱକୁ? ନାଇଁ, ଆମେ ତ କାମ କରିଆସିଛୁ, ଏଥିରେ ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଲା ବୋଲି ତ ମାନିବାକୁ ପଡ଼ିବ। ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ଦାୟିତ୍ୱ ନିଜର କାମ କରିବୁ, କିନ୍ତୁ ତା ବ୍ୟତୀତ ଗୋଟେ ଖୁସି କଥା ଯେ ଅନେକ ଲୋକ ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି ଯେ ଆମେ କିଛି କରିବାକୁ ଚାହୁଁଛୁ ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ମାନେ ପଇସା ସାହାଯ୍ୟ ନୁହେଁ, ଯେମିତି ଜ୍ଞାନ କିଛି ନେବା ପାଇଁ ବା ବିହନ ନେବା ପାଇଁ ଆମେ ଆମ ସ୍ତରରେ କାମ କରିବାକୁ ଚାହୁଁଛୁ। ତେଣୁ ବର୍ତ୍ତମାନ ଆଉ ଦୁଇ ହାତ ହେଇକି ନାହିଁ, ମନେ କରୁଛି ଯେ ଦେଖନ୍ତୁ, ଆପଣ କ୍ଲାସ୍ରେ ଖଡ଼ି ଧରିକି ପାଠ ପଢ଼ାଉଥିବା ଅଧ୍ୟାପକ ଆସିକି ଟାଙ୍ଗରା ଭୂଇଁରେ କୋଦାଳ ଧରିବେ, ଚାଷ କରିବେ, ଇଏ ଆପଣ ସାହସ ବୋଲି ଭାବନ୍ତି ନା ବସାହସ ବୋଲି ଭାବନ୍ତି? ପାଠ ତ ପଢ଼ାଉଥିଲେ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ଆମର ଭାରତର ଅର୍ଥନୀତି କଥା ଯେତେବେଳେ କହିବା, ଓଡ଼ିଶା ରାଜ୍ୟର ଅର୍ଥନୀତି କହିବା, ଯେଉଁଠି ଶତକଡ଼ା 60-65 ଭାଗ କୃଷି ଉପରେ ନିର୍ଭର କରୁଛନ୍ତି, ସେଠି ରାଜ୍ୟର ଉନ୍ନତି କଥା କହିଲା ବେଳେ କୃଷି ଉପରେ କଥା ବିଚାର କରିବାକୁ ପଡ଼ିବ, ତାହେଲେ 65% ଲୋକ ଅଲଗା ହେଇଯିବେ, ତାଙ୍କ କଥା ଯଦି ବିଚାର ନ କରିବା। ଆଉ କୃଷି କଥା ଯେତେବେଳେ ବିଚାର କରିବା, ଆମେ ଦେଖୁଛୁ 100-100 ଏକର 1000-1000 ଏକର ପ୍ରତିବର୍ଷ ଏମିତି ଟାଙ୍ଗରା ହେଇ ଚାଲିଛି, ଆମେ ସେଟା ଖଣ୍ଡେ ଜାଗାରେ ପରୀକ୍ଷା କଲେ, କିନ୍ତୁ ଏମିତି ଟାଙ୍ଗରା ହେଇ ଚାଲିଛି ଯେ ମାଟି ଧ୍ୱଂସ, ମାଟି ନଷ୍ଟ ହେଇଯାଉଛି, ଜଙ୍ଗଲ ଶେଷ ହେଇଯାଉଛି। ଏଇଟା ଗୋଟେ ଆମର ଯେମିତି ଗୋଟେ ପରିବେଶ ପରିଗତ ସମସ୍ୟା, ଇଏ ମଧ୍ୟ ଗୋଟେ ଆର୍ଥନୀତିକ ମଧ୍ୟ ସମସ୍ୟା। ଗୋଟେ ଚାଷୀ ଯେ ଏଥିରୁ ଏହାକୁ ଛାଡ଼ିଦେଲେ, ସେମାନେ ଯେତେବେଳେ ଆଉ କିଛି ପଇସା ପାଇଲେନି ଏଥିରୁ, କିନ୍ତୁ ସେମାନେ ଖଜଣା ଦେଉଥିଲେ ଜମି ପାଇଁ ଖଜଣା ଦେଉଥିଲେ, କିନ୍ତୁ ପଇସାଟେ ପାଇଲେନି ସେଥିରୁ। ଇଏ ତ ଗୋଟେ ଅର୍ଥନୈତିକ ସମସ୍ୟା, ତେଣୁ ଅର୍ଥନୀତି ସହିତ ଏହାର ଗୋଟେ ସମ୍ପର୍କ ବି ରହିଛି, ପାଠ ସହିତ ଏହାର ସମ୍ପର୍କ ରହିଛି। ଆଉ ଖାଲି ଦୁଇ ଅକ୍ଷର ପାଠ ପଢ଼େଇ ଦେଇକି କାମ ଶେଷ ହେଲା, ଆଉ ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ନାହିଁ କି ବିଚାର କରିବାର କିଛି ନାହିଁ, ଆମେ ସେଭଳିଆ କେମିତି ଭାବିବା? ଯେଉଁଠି ଦୁବଘାସ ହେଉନଥିଲା ସେଇଠି ଏ ଶସ୍ୟ ଶ୍ୟାମଳା ଇଏ କରିବାର ଇଏ ଅସମ୍ଭବ କାମକୁ ସମ୍ଭବ କେମିତି କରିଥିଲେ, କେମିତି ଥିଲା ସେ ସଂଘର୍ଷ? ସଂଘର୍ଷ ବୋଲି କେବେ ମନେ କରିନି, କାମ ବୋଲି ହିଁ ମନେ କରିଛି, ଦାୟିତ୍ୱ ବୋଲି ମନେ କରିଛି। ଗୋଟେ କଥା ହେଲା ଯେ ଆମେ କୌଣସି ଗୋଟେ ବାଟରେ ଯାଇନାହୁଁ, ଆମକୁ ବିଭିନ୍ନ ଭାବରେ ଭାବିବାକୁ ପଡ଼ିଲା ଯେ କ'ଣ କରାଯାଇପାରେ, ଆଉ କେବଳ ଯେ ସମ୍ଭବ ଭିତରେ ଏ କାମଟା ହେବ ତାହା ନୁହେଁ, ବାହାରେ ବି କେମିତି ହେବ ଏକା ସାଙ୍ଗରେ ସେ କଥା ବି ଚିନ୍ତା କରିଥିଲୁ। ତ ପ୍ରଥମ କାମ ଥିଲା ଯେ ମାଟିକୁ ପାଣିକୁ ବଞ୍ଚେଇ ରଖିବା ପାଇଁ ଯାହା ସବୁ ବ୍ୟବସ୍ଥାମାନ ଦରକାର ସେସବୁ ବ୍ୟବସ୍ଥାମାନ କରାଯାଇଥିଲା, ଯେଉଁଟାକୁ ସାଧାରଣ ଲୋକମାନେ ସଏଲ କନଜରଭେସନ୍ ମେଜର୍ ବୋଲି ବୁଝନ୍ତି। ତାପରେ ଯେଉଁଠିକୁ ବି ଆମେ ଯାଉ, ମୁଁ ସବୁବେଳେ ଉପରକୁ ଆଉ ତଳକୁ ଅନାଉଥାଏ ଯେ କ'ଣ ମଞ୍ଜି ପଡ଼ିଛି, କେଉଁଠି ମଞ୍ଜି ଅଛି କି ଗଛ ଅଛି, ଆମେ ତାକୁ ଆଣିକି ସେଇଟା ଆଣିକି ଲଗେଇ ପାରିବା ବୋଲି। ତ ଗଛ ଖୋଜିବା, ଗଛ ମଞ୍ଜି ଖୋଜିବା, ଆଣିକି ଲଗେଇବା, ସେଇ ପ୍ରସେସ୍ଟା ତା ସାଙ୍ଗରେ ମଧ୍ୟ ଚାଲିଲା, ଏକା ସାଙ୍ଗରେ ଚାଲିଲା। ତାପରେ ଆମେ ଖାଲି ତା ଭିତରେ ଯେ କାମ କରିଛୁ ତା ନୁହେଁ, ତା ସାଙ୍ଗରେ ଗାଁମାନଙ୍କରେ ମଧ୍ୟ ସେ ଏକା ସମୟରେ କେମିତି ଲୋକମାନେ ଉଜୁଡ଼ି ଯାଇଥିବା ଜଙ୍ଗଲକୁ ପୁଣି ରକ୍ଷା କରିପାରିବେ, ଏସବୁ ଉପରେ ମଧ୍ୟ କାମ ଆରମ୍ଭ ହେଇଥିଲା। ମ୍ୟାଡ଼ମ୍ ଦେଖନ୍ତୁ, ମୃତ୍ତିକା ସଂରକ୍ଷଣ କଥା ଯେତେବେଳେ କହୁଛନ୍ତି, ସରକାରଙ୍କ ତ ବିଭାଗ ଅଛି, ଏ ନେଇକି କାର୍ଯ୍ୟକ୍ରମ ଅଛି, ତାହେଲେ ଯଦି ସଫଳତା ଆପଣଙ୍କ ହାତ ମୁଠାରେ ଆସୁଛି, ସରକାରୀ ଯୋଜନା କାହିଁକି ସଫଳ ହେଉନି? ବିଭାଗ ତରଫରୁ ହଉ, ଲୋକମାନଙ୍କ ତରଫରୁ ହଉ, ଯେତିକି ଭାବରେ କାମ କରିବା କଥା ହୁଏତ ସେଇଟା ହେଇପାରିନାହିଁ, କିନ୍ତୁ କିଛି ହେଇପାରିନି ବୋଲି କହିବିନି, ନିଶ୍ଚିତ କିଛି କିଛି ହେଇଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ ବୋଲି କହିବି, ଆଉ ତାର ଆବଶ୍ୟକତାଟା ସରିଯାଇ ନାହିଁ, ବରଂ ବର୍ତ୍ତମାନ ଆବଶ୍ୟକତାଟା ବେଶୀ ବଢ଼ିଯାଇଛି ବୋଲି କହିବି, ଯେଉଁଥିରେ କି ସରକାରଙ୍କୁ ଆଉ ଥରେ ଧ୍ୟାନ ଦେବା ଦରକାର, କାହିଁକିନା ମାଟି ଥରେ ଧୋଇ ବୋହି ଗଲେ
ଆଉ ନିଜ ଉଚ୍ଚର ସୁନା ବା ଟଙ୍କା ଗଦେଇଲେ ମଧ୍ୟ ବି ଆଉ ମାଟିଟା ଫେରିକି ଆସିବ ନାହିଁ। ଏଭଳିଆ ଗୋଟେ ନିଆରା ପରିକଳ୍ପନାରେ ଝଡ଼ଝଞ୍ଜା ଆସିଥିବ, ଡାହିଟା ପୁରା ଶୁଣିଥିବେ, ଡିସ୍କରେଜିଂ ୱାର୍ଡ଼ ବି ଆସିଥିବ। ଆଜ୍ଞା ଆସିଥିଲା? ଆଜ୍ଞା କ'ଣ ସବୁ ଆସିଥିଲା? ଆମେ ମର୍ଡ଼ର ଛଡ଼ା ଆଉ ସବୁ ଭୋଗି ସାରୁ, ଯେଉଁମାନେ ଆମ ପ୍ରତି ସେଭଳିଆ ଅସୁବିଧା ପହଞ୍ଚେଇଛନ୍ତି। କିଛି ଲୋକ ଅସୁହା ବି ଥିଲେ। ହଁ, ଆପଣ ଯାହା ବି କାମ କରନ୍ତୁ ସବୁବେଳେ ତିନି ପ୍ରକାର ରିଆକ୍ସନ୍ ପାଇବେ। ଗୋଟେ ହେଉଛି ପଜିଟିଭ, ଯେଉଁମାନେ ଆପଣଙ୍କୁ ସପୋର୍ଟ କରିବେ, ଭଲ କହିବେ, ହଁ କାମ କରୁଛନ୍ତି ଆମେ ସହାୟତା କରିବୁ। ଆଉ ଗୋଟେ ନେଗେଟିଭ ରିଆକ୍ସନ୍ ଥାଏ, ଆପଣଙ୍କୁ ସବୁ ପ୍ରକାର ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ଆଉ ଗୋଟେ ହେଲା କି ନ୍ୟୁଟ୍ରାଲ, ମାନେ ସେମାନଙ୍କର କିଛି ଜାୟଜ ନାହିଁ ଯେ ଆପଣ କ'ଣ କରୁଛନ୍ତି କ'ଣ କରନ୍ତୁ। ଆପଣଙ୍କ କାମରେ କୋଉ ରିଆକ୍ସନର ସଂଖ୍ୟା ଅଧିକ ଥିଲା? ପଜିଟିଭ ନିଶ୍ଚିତ ଭାବରେ କହିବି, ନହେଲେ ଆମେ ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିନଥାନ୍ତୁ। ଆଉ ଗୋଟେ କଥା ହେଲା ଯେ ଝଡ଼ଝଞ୍ଜା କହିଲେ ଯେ କେବଳ ମନୁଷ୍ୟକୃତ ତାହା ନୁହେଁ, ଆମେ ଯେହେତୁ ଗଛପତ୍ରମାନଙ୍କ ସାଙ୍ଗରେ କାମ କରୁଛୁ ତେଣୁ ପ୍ରକୃତି ତରଫରୁ ବି ସହିବାକୁ ପଡ଼ୁଛି। କେତେବେଳେ ଝଡ଼ ତୋଫାନ ହେଲାଣି କି କେତେବେଳେ ମରୁଡ଼ି ହେଲାଣି, ସେଠି ପାଣିର ଅଭାବ, କେତେବେଳେ ଟେମ୍ପରେଚର ବଢ଼ିଯାଉଛି, କେତେବେଳେ କମିଯାଉଛି, ତେଣୁ ପାଣିପାଗ ଦୃଷ୍ଟିରୁ ବି ଅସୁବିଧା, ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ଭୋଗିବାକୁ ପଡ଼େ। ଏବେ ଯେମିତି ମାନେ ବଢ଼ିଆ ଜଙ୍ଗଲ ହେଇଗଲା, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିଗଲେ, ତେଣୁ ଚାଷ କରିବା ଅସୁବିଧା ହେଇଗଲାଣି ଆମ ପାଇଁ। ତ ଏଇ ପ୍ରକାର ଜିନିଷ ମାନ ବି ହେଉଛି। ସାର୍, ଆପଣ ଯେତେବେଳେ ଗଲେ ସେ ଜାଗାକୁ, ସଂକ୍ଷେପରେ କହିବେ ଜାଗା କେମିତି ଥିଲା ଆଉ କେମିତି ଅଛି? ସେ ଜାଗା ଭୟଙ୍କର ଜଙ୍ଗଲ ଥିଲା, ଘଞ୍ଚ ଜଙ୍ଗଲ ଥିଲା। ସ୍ୱାଧୀନତା ପରେ ଯେତେବେଳେ ଖାଦ୍ୟ ଅଭାବ ହେଲା, ସରକାରଙ୍କ ତରଫରୁ କୁହାଗଲା ଯେ ପାଖ ଜଙ୍ଗଲକୁ ଲୋକଙ୍କୁ ଲିଜରେ ଦିଅ, ସେ ସଫା କରି ସେଠି ଚାଷ କରନ୍ତୁ। ସେଠି ଲୋକଙ୍କୁ ପାଞ୍ଚ ଏକର ସାତ ଏକର ଲେଖି ସବୁ ଲିଜ୍ ଦିଆଗଲା, ଲୋକ ସଫା କରି ତାକୁ ଚାଷ କଲେ। ସେ ତ ଆବଶ୍ୟକତା କିଛି ନଥିଲା, ଏବଂ ଗଛପତ୍ର ଯେଉଁ ଟିମ୍ବର କଥା କହୁଛେ କାଠର, ତାକୁ ନିଆଁ ଲଗେଇ ପୋଡ଼ିଦେଲେ, ଏବଂ ହଜାର ହଜାର ବର୍ଷର ତଳେ ଥିଲା ଖତ ଥିଲା ପତ୍ର ସଢ଼ିକିରି, ତା ସହିତ ଗଛ ପୋଡ଼ି ପାଉଁଶ ହେଲା ମିଶିଲା, ଏବଂ ଭଲ ଫସଲ ବି ପାଇଲେ। ଭଲ ଫସଲ ପାଇଲେ କିନ୍ତୁ ଜମିଟା ଖୁବ୍ ଢାଲୁ ଥିଲା, ପଚାଶ ଡିଗ୍ରୀ ଆମର ପଚାଶ ଫୁଟ ହେଉଛି ଗଡ଼ାଣି, ସେଠି ଆମର ଫାର୍ମ ଭିତରେ ପଚାଶ ଫୁଟ ଗଡ଼ାଣି। ତେଣୁ ଯଦି କୌଣସି ବ୍ୟବସ୍ଥା ନ କଲେ ସେମାନେ ସବୁ ମାତ୍ର ପନ୍ଦର କୋଡ଼ିଏଟା ବର୍ଷ ଭିତରେ ଉପରଟା ଧୋଇ ହେଇ ଚାଲିଗଲା। ଧୀରେ ଧୀରେ ଯାହା ପ୍ରଥମେ ଫସଲ କରୁଥିଲେ ତା'ର ଆଉ ଟିକେ କମ୍ ଫସଲ, ଆଉ ଟିକେ କମ୍ ଫସଲ ହେଲା, ଶେଷରେ ତାକୁ ଛାଡ଼ିଦେବାକୁ ପଡ଼ିଲା ତାଙ୍କୁ। ଯାହା କିଛି ପ୍ରକୃତି ଟିକେ ଚେଷ୍ଟା କରୁଥିଲା, ଘାସ ଟିକେ ଗୋଟେ ହେଲେ ବର୍ଷା ଦିନେ କଅଁଳିବା ପାଇଁ, ପାଖରେ ଗୋଟେ ଗାଁ ଥିଲା ଯେଉଁ ଅଛି, ଯେଉଁ ଗାଁରେ କି ଅନେକ ଛେଳି ମେଣ୍ଢା ତାଙ୍କର ରଖିବାର ହେଉଛି କୌଳିକ ବୃତ୍ତି ସେଇଟା, ଏବଂ ସେମାନେ ସେ ବାଟେ ନେଇକି ଯାଉଥିଲେ, ତେଣୁ ଯେଉଁଠି ଟିକେ ଘାସ ବାହାରିଲା ତାକୁ ସେମାନେ ଖାଇଦେଉଥିଲେ। ତେଣୁ ପ୍ରକୃତି ଚେଷ୍ଟା କଲା, ପ୍ରକୃତି ଆଉ ହେଇପାରିଲା ନାହିଁ, ଆଉ ସେ କ'ଣ ପରିବର୍ତ୍ତନ କିଛି ହେଇପାରିଲାନି, ପୁରା ଉପରଟା ଚାଞ୍ଚରା ପଥର ହେଇଗଲା। ତାପରେ ସେଠୁ ଖାଲ ଖଣା ଏସବୁ କଥା ହେଇଗଲା। ଏବେ କେମିତି ଅଛି? ଏବେ ଆପଣ ଦେଖିଲେ ଦେଖିବେ ନା, ମନୋରଞ୍ଜନ ହେଇଟା ଆଉ କେମିତି ହବ? ସେଇଥିପାଇଁ ତ ପଦ୍ମଶ୍ରୀ, ହଜାରରୁ ଅଧିକ ପ୍ରକାରର ଗଛପତ୍ର ବର୍ତ୍ତମାନ ସେଠି ଅଛି। ଏ ଚମତ୍କାରିତା ସାବରମତୀ ମ୍ୟାମ୍, ଏ ଯେଉଁ ଚମତ୍କାରିତାର ଶ୍ରେୟ କାହାକୁ ଦେବେ? ଚମତ୍କାରିତାର ଶ୍ରେୟ ମୁଁ ଜଣକୁ ତ କହିପାରିବିନି, ଏଥିରେ ଅନେକ ଲୋକଙ୍କର ହାତ ଲାଗିଛି, ଦେଖା ଅଦେଖା ଅନେକ ଲୋକ ସମର୍ଥନ କରିଛନ୍ତି, ଏମିତିକି ବାହାରେ ଥାଇକି ଆମକୁ ନ ଜାଣିଥିବା ଲୋକମାନେ ବି ଟଙ୍କା ପଇସା ପଠାଇଛନ୍ତି ଯେ ଆମ କାମଟା ଜାରି ରହୁ ବୋଲି। ତ ସେଭଳିଆ ଲୋକମାନେ ଆମର ନିନ୍ଦୁକମାନେ, ନିନ୍ଦା କରିଥିବା, ଅସୁବିଧାରେ ପକାଇଥିବା ଲୋକମାନଙ୍କ ପ୍ରତି ବେଶୀ କୃତଜ୍ଞ, ଆମକୁ ବାଟରେ ରଖିଛନ୍ତି ସେମାନେ। ଆଉ ଗୋଟେ କଥା ଅନୁଭବ ହେଲା ଯେ ଆପଣ ଯଦି ଦୁଇ ହାତରେ ପ୍ରକୃତିର ସେବା କରୁଛନ୍ତି, ପ୍ରକୃତି ଆପଣଙ୍କୁ ହଜାର ହାତ ଦେଇକରି ଫେରାଇ ଦେବ ତା'ର ଶ୍ରଦ୍ଧା। ତ ସେ ଆମକୁ ଏତେ ଦେଇଛି କି ବର୍ତ୍ତମାନ ଆମେ ସବୁବେଳେ ଋଣୀ, ତେଣୁ ଉଭୟ ପକ୍ଷରୁ ମଣିଷମାନେ, ବିଭିନ୍ନ ଲୋକମାନେ ସାହାଯ୍ୟ କରିଛନ୍ତି, ଟିମ୍ ମେମ୍ବରମାନେ, ଗଭର୍ଣ୍ଣିଂ ବଡ଼ିର ଲୋକମାନେ, ପାଖ ଆଖ ଗାଁର ମାଆମାନେ।